ଏହି ଲେସନ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଜି ଆମେ ଶିଖିବା ତବଲାର ଅଙ୍ଗ ବର୍ଣ୍ଣନା ଏବଂ ତବଲାରେ ବାଜୁଥିବା 10ଟି ବର୍ଣ୍ଣ। ନୂତନ ଛାତ୍ରଛାତ୍ରୀମାନେ କେମିତି ସହଜରେ ଘରେ ବସି ତବଲା ଶିଖିପାରିବେ, ସେଥିପାଇଁ ମୁଁ ଆଜି ଗୋଟିଏ ଭିଡ଼ିଓ ବନାଉଛି। ତ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ରତ୍ନାକର ମହାରଣା ଗଞ୍ଜାମରୁ ଓଡ଼ିଆ ତବଲା ଶିକ୍ଷା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବନ୍ଧୁ, ବହୁତ ଦିନ ହେଲା ମୁଁ କାର୍ଯ୍ୟ ବ୍ୟସ୍ତତାରେ ରହିକି ଭିଡ଼ିଓ ଅପଲୋଡ଼ କରିପାରିନି। ତଥାପି ଆପଣମାନେ ଧୈର୍ଯ୍ୟର ସହିତ ଚ୍ୟାନେଲରେ ଦେଖୁଛନ୍ତି ଭିଡ଼ିଓ ଏବଂ କମେଣ୍ଟ କରୁଛନ୍ତି ନୂତନ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତେଣୁକରି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂତନ ଭିଡ଼ିଓ। ତ ଆମେ ପ୍ରତ୍ୟେକ ଭିଡ଼ିଓରେ ଶିଖୁଥିଲେ ଭଜନରେ କେମିତି ବାଦନ କରାଯାଉଛି। ତ ବର୍ତ୍ତମାନ ଆଜି ଆମେ ଶିଖିବା ନୂତନ ଛାତ୍ରଛାତ୍ରୀମାନେ କେମିତି ସହଜରେ ଘରେ ବସି ତବଲା ଶିଖିପାରିବେ, ସେଥିପାଇଁ ମୁଁ ଆଜି ଗୋଟିଏ ଭିଡ଼ିଓ ବନାଉଛି। ଆପଣମାନେ ଧୈର୍ଯ୍ୟର ସହିତ ଦେଖନ୍ତୁ। ଭିଡ଼ିଓ ଦେଖୁଛନ୍ତି ଯଦି ନୂଆରେ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ମଧ୍ୟରେ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ ଯେ ସମସ୍ତେ କିଛି ନା କିଛି ବଜେଇବାର ଜାଣିଛନ୍ତି, ତ ଭଜନରେ ବଜେଇ ପାରିବେ। ତ ଯେଉଁମାନେ କିଛି ଜାଣିନାହାନ୍ତି, ସେମାନଙ୍କ ପାଇଁ ମୁଁ ଆଜି ଗୋଟିଏ ଭିଡ଼ିଓ ନେଇ ଆସିଛି। ସେଇ ଭିଡ଼ିଓରେ ଆମେ ଜାଣିବା ଆଜି ତବଲାର ଅଙ୍ଗ ବର୍ଣ୍ଣନା ଏବଂ ତବଲାରେ ବାଜୁଥିବା 10ଟି ବର୍ଣ୍ଣ। ତ ଚାଲନ୍ତୁ, ପ୍ରଥମେ ଆମେ ତବଲାର ଅଙ୍ଗ ବର୍ଣ୍ଣନା ଶିଖିବା। ଇଏ ଡୁଗି, ଇଏ ତବଲା ଏବଂ ବାୟାଁ ଦାୟାଁ ମଧ୍ୟ କୁହାଯାଏ। ତ ଚାଲନ୍ତୁ ତବଲାର ଅଙ୍ଗ ବର୍ଣ୍ଣନା ଜାଣିବା। ତ ଆରମ୍ଭ କରିବା। ଇଏ ହେଉଛି ତବଲା। ଇଏ ଦକ୍ଷିଣ ହସ୍ତରେ ବା ଡାହାଣ ହାତରେ ବାଜେ। ତ ଇଏ ହେଉଛି ସ୍ୟାହି ବା କିରଣ। ଆକୁ ଲାଗି ଯେଉଁ ପାର୍ଟଟି ହେଉଛି ଲବ ବା ସୁର। ତାପରେ ତୃତୀୟ ନମ୍ବର ପାର୍ଟଟି ହେଉଛି, ଇଏ ହେଉଛି ପ୍ରଥମ, ଇଏ ଦ୍ୱିତୀୟ, ଇଏ ତୃତୀୟ। ତୃତୀୟ ପାର୍ଟଟି ହେଉଛି କାନି ବା ଚାଣ୍ଟି। ଚତୁର୍ଥ ପାର୍ଟଟି ହେଉଛି ଗଜରା ଏବଂ ପଞ୍ଚମ ପାର୍ଟଟି ହେଉଛି ଡୋରି ବା ବଧି। ଷଷ୍ଠ ପାର୍ଟଟି ହେଉଛି ଗେଟି। ତାପରେ ସପ୍ତମ ପାର୍ଟଟି ହେଉଛି ଗୁଡୁରି। ବଧି ଗୁଡ଼ାକ ଯେଉଁଥିରେ ଆବଦ୍ଧ ହେଇକି ରହିଛି, ଯାହାକୁ ଧରିକି ଅଛି ବଧି, ତାକୁ ଗୁଡୁରି କୁହାଯାଏ। ଏହି ଅଂଶକୁ ଗୁଡୁରି କୁହାଯାଏ। ତ ଗୁଡ଼େଇ ହେଇକି ୟାକୁ ଗୋଟିଏ ମଳା କରାଯାଇଛି, ତ ସେଥିପାଇଁ ଆକୁ ଗୁଡୁରି କୁହାଯାଏ। ତାପରେ ଇଏ ହେଉଛି ଏଣ୍ଡୁରି, ମାନେ ତବଲାର ଯେଉଁ ଚକିକୁ ତାକୁ ଏଣ୍ଡୁରି କୁହାଯାଏ। ତ ତବଲାଟି ସମ୍ପୂର୍ଣ୍ଣ କାଠରେ ତିଆରି। କେଉଁ କେଉଁ କାଠ? ଶିଶୁ କାଠ, ଖଇର କାଠ, ଲିମ୍ବ କାଠ ଇତ୍ୟାଦିରେ ତିଆରି ହୁଏ। ତ ଡୁଗିରେ ମଧ୍ୟ ସେଇ ସବୁ ପାର୍ଟ ଅଛି। ଆକୁ ସ୍ୟାହି କୁହାଯାଏ, ସ୍ୟାହି ବା କିରଣ କୁହାଯାଏ। ଏହାକୁ ମଇଦାନ ମଧ୍ୟ କୁହାଯାଏ, ସୁର ବା ମଇଦାନ ବି କୁହାଯାଏ। ଏହାକୁ କାନି କୁହାଯାଏ ବା ଚାଣ୍ଟି କୁହାଯାଏ। ଏହାକୁ ଗଜରା କୁହାଯାଏ, ଏହାକୁ ବଧି କୁହାଯାଏ, ଏହାକୁ ଗେଟି କୁହାଯାଏ। ଆଉ ଏଇଥିରେ ମଧ୍ୟ ଏଇ ଗୁଡୁରି ଅଛି, ଯେଉଁଟାକି ଚମଡ଼ାକୁ ମଳା କରିକି ରଖାଯାଇଛି, ତ ଆକୁ ଏଣ୍ଡୁଟି କୁହାଯାଏ। ଡୁଗି ସାଧାରଣତଃ ମାଟିରେ ହୁଏ, ତମ୍ବାରେ ହୁଏ, ପିତ୍ତଳରେ ବି ହୁଏ। ବର୍ତ୍ତମାନ ଏବେ ଫାଇବରରେ ବି ଆସିଲାଣି, ଷ୍ଟିଲରେ ମଧ୍ୟ ଆସିଲାଣି। ତ ଷ୍ଟିଲଟା ହାଲକା ରହିବ, ତମ୍ବାର ଆଣିଲେ ଭଲ ହେବ। ତବଲାର ଅଙ୍ଗ ବର୍ଣ୍ଣନା ଜାଣିଲେ। ଆଉ ଗୋଟିଏ ରହିଗଲା, ସିଏ ହେଉଛି ତବଲା ଯାହା ଉପରେ, ଡୁଗି ତବଲା ଯାହା ଉପରେ ରହିବ ତାକୁ ମଳା କୁହାଯାଏ। ତ ତବଲାର ଅଙ୍ଗ ବର୍ଣ୍ଣନା ସରିଛି। ବର୍ତ୍ତମାନ ଆମେ ତବଲାରେ ବାଜୁଥିବା 10ଟି ବର୍ଣ୍ଣ ଶିଖିବା। ସେଇ 10ଟି ବର୍ଣ୍ଣ ହେଉଛି ତା, ତିନ, ତେ, ଟେ, ଦିନ, କ, ଗ, ଘ, ଧା, ଧିନ୍। ତ ଚାଲନ୍ତୁ ବାଦନ କରିବା। ତା, ତିନ, ତେ, ଟେ, ଦିନ, କ, ଗ, ଘ, ଧା, ଧିନ୍। ତ ଏହି 10ଟି ବର୍ଣ୍ଣ ଆମେ ଗୋଟି ଗୋଟି କରି ଦେଖିବା। ପ୍ରଥମ ବର୍ଣ୍ଣ ହେଉଛି ତା, ତା ବା ନା। କେମିତି ତାକୁ ବାଦନ କରିବା? ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିକୁ ସ୍ୟାହି ଏବଂ ସୁର ଉପରେ ହାଲକା ଭାବରେ ରଖିବେ ଏବଂ ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ଏ ଯେଉଁ କାନି ଅଛି, କାନିକୁ ଆଘାତ କରିବେ, ଜୋରରେ ଆଘାତ କରିବେ। ଏଇ ଟିପଟି ଯେମିତି ବାଜିବ, ଏଇ ପଏଣ୍ଟଟି ଯେମିତି କାନିକୁ ବାଜିବ। ତା ବା ନା। ଦ୍ୱିତୀୟ ବର୍ଣ୍ଣଟି ହେଉଛି ତିନ୍। ଏହି ତର୍ଜନୀ ଅଙ୍ଗୁଳିରେ ସୁର ଉପରେ ଆଘାତ କରିବେ। ତ ତା ପ୍ରଥମ ବର୍ଣ୍ଣ, ତିନ୍ ଦ୍ୱିତୀୟ ବର୍ଣ୍ଣ। ତାପରେ ଆସିବ ତୃତୀୟ ବର୍ଣ୍ଣ ତେ। ତେ ଏହି ତିନୋଟି ଅଙ୍ଗୁଳିକୁ ସ୍ୟାହି ଉପରେ, ସ୍ୟାହିର ମଧ୍ୟଭାଗରେ ବନ୍ଦ ଭାବରେ ଆଘାତ କରିବେ। ତ ତବଲାରେ ମୁଖ୍ୟତଃ ଦୁଇଟି ବାଣୀ ବ୍ୟବହାର ହୁଏ, ଗୋଟିଏ ହେଉଛି ବନ୍ଦ ବାଣୀ ଆଉ ଗୋଟିଏ ଖୋଲା ବାଣୀ। ତ ଏବେ ବନ୍ଦ ବାଣୀ ଆମେ ଶିଖିଲେ, ତ ଖୋଲା ବାଣୀ କେମିତି ବାଜିବ ଆଗକୁ ଆସିବ, ମୁଁ କହିବି। ତ ଇଏ ହେଉଛି ତେ। ତା, ତିନ୍, ତେ, ତିନୋଟି ବର୍ଣ୍ଣ ହେଲା। ତାପରେ ଚତୁର୍ଥ ନମ୍ବର ବର୍ଣ୍ଣଟି ହେଉଛି ଟେ। ଏହି ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିକୁ ସ୍ୟାହିର ମଧ୍ୟଭାଗରେ ଆଘାତ କରିବେ। ଟେ ବା ରେ, ସବୁଥିରେ ଦୁଇ ଦୁଇଟି ବାଣୀ ଅଛି। ଗୋଟିଏ ଗୋଟିଏ ଜାଗାରେ ଆଘାତ କଲେ ଦୁଇଟି ବର୍ଣ୍ଣ ଉତ୍ପନ୍ନ ହୋଇପାରିବ। ତା ବା ନା ପ୍ରଥମ ବର୍ଣ୍ଣ, ତି ବା ତିନ୍ ଦ୍ୱିତୀୟ ବର୍ଣ୍ଣ, ତେ ବା ଦେ ତୃତୀୟ ବର୍ଣ୍ଣ, ଟେ ବା ରେ ଚତୁର୍ଥ ବର୍ଣ୍ଣ, ପଞ୍ଚମ ବର୍ଣ୍ଣଟି ହେଉଛି ଦିନ୍। ମୁଁ କହିଥିଲି ବନ୍ଦ ବାଣୀ, ଖୋଲା ବାଣୀ। ଇଏ ହେଉଛି ବନ୍ଦ ବାଣୀ, ଇଏ ହେଉଛି ଖୋଲା ବାଣୀ। ଏହି ଦିନକୁ କେମିତି ବାଦନ କରିବେ? ଏହି ଦକ୍ଷିଣ ହସ୍ତର ଚାରୋଟି ଆଙ୍ଗୁଳିକୁ ଏକ କରିବେ, ସ୍ୟାହିର ମଧ୍ୟଭାଗରେ ଏମିତି କେବଳ ଏହି ପଏଣ୍ଟଟି ହିଁ ବାଜିବ, ବାଜିକି ସାଙ୍ଗେ ସାଙ୍ଗେ ଉଠିବ, କିନ୍ତୁ ବାଜିକି ରହିବନି, ରହିଗଲେ ବନ୍ଦ ବୋଲ ହେଇଯିବ। ତ ଗଜରାକୁ ଏହି ପଏଣ୍ଟଟା ଲାଗିବ, ଏମିତି ବାଜିବ। ତ ପାଞ୍ଚଟି ବର୍ଣ୍ଣ ଜାଣିଲେ, ତା, ତିନ୍, ତେ, ଟେ, ଦିନ୍। ଇଏ ଥିଲା ଦକ୍ଷିଣ ହସ୍ତର ପାଞ୍ଚଟି ବର୍ଣ୍ଣ। ଆଉ ପାଞ୍ଚଟି ବର୍ଣ୍ଣ ଆମେ ଶିଖିବା, ସେଇ ପାଞ୍ଚଟି ବର୍ଣ୍ଣ କ'ଣ ଚାଲନ୍ତୁ ଦେଖିବା। ତାପରେ ଆସିବ କ। କକୁ କେମିତି କରିବେ? ବାମ ହସ୍ତରେ ବାଦନ କରିବେ ବନ୍ଦ ଭାବରେ। ଇଏ ହେଉଛି ଗୋଟିଏ ବାଉଣ୍ଡ୍ରି, ଯେମିତି କ୍ରିକେଟ ଖେଳରେ ଗୋଟିଏ ବାଉଣ୍ଡ୍ରି ପଡ଼ିଆ ଅଛି, ସେମିତି ଆମର ଡୁଗିରେ ମଧ୍ୟ ଗୋଟେ ବାଉଣ୍ଡ୍ରି ଅଛି। ତ ସେଇ ବାଉଣ୍ଡ୍ରିର ଏଡ଼୍ଜରେ ଆମର ମିଡ଼ିଲ୍ ଫିଙ୍ଗର ରହିବ। ତାପରେ ଏମିତି ଗଜରା ଉପରେ, ଏହି ଗଜରା ଉପରେ ଆମର ଯେଉଁ ରିଷ୍ଟ ଅଛି, ରିଷ୍ଟର ଟିକେ ଆଗକୁ ନେଇକି ତାକୁ ରଖିବେ, ଯେମିତିକି ମିଡ଼ିଲ୍ ଫିଙ୍ଗର ଆମର ବାଉଣ୍ଡ୍ରିକୁ ଲାଗି ରହିବ। ତ ଏଇ ଗଜରା ଉପରେ ହାଲକା ଭାବରେ ରଖିବେ ଏବଂ ପାପୁଲିକୁ ଏମିତି ଉଠେଇବେ, ଉଠେଇକି ପକେଇବେ, ବନ୍ଦ ଭାବରେ ପୁରା ଚପା ଭାବରେ ଆଘାତ କରିବେ। ଇଏ ହେଲା କ ବା କତ୍। ତାପରେ ଆସିବ ଗ। ଗ କେମିତି କରିବେ? ଏଇ ବାମ ହସ୍ତର ତର୍ଜନୀ ଅଙ୍ଗୁଳିରେ ଡୁଗିର ଏହି ଯେଉଁ ମଇଦାନ ଅଛି, ସେ ମଇଦାନ ଉପରେ ଖୋଲା ଭାବରେ ଆଘାତ କରିବେ। ଇଏ ଗ। ତାପରେ ଘ କେମିତି କରିବେ? ବାମ ହସ୍ତର ଏହି ମଧ୍ୟମ ଆଙ୍ଗୁଳିରେ ଘ ଘଷିବେ, ସ୍ଲାଇଡିଂ କରିବେ। ଏହି ସୁର ଉପରେ ମଧ୍ୟମ ଆଙ୍ଗୁଳିକୁ ଷ୍ଟ୍ରୋକ୍ ଦେବେ, ଷ୍ଟ୍ରୋକ୍ ଦେବା ସହିତ ଘଷିବେ। ତ ବାମ ହସ୍ତରେ ତିନୋଟି ବାଣୀ, ଦକ୍ଷିଣ ହସ୍ତରେ ପାଞ୍ଚଟି ବାଣୀ, ଆଠଟି ହେଲା। ଆଉ ଦୁଇଟି ବାଣୀ ଦୁଇ ହସ୍ତର ସଂଯୋଗରେ ବାଜିବ। ସେଇ ବାଣୀଟି ହେଲା ଧା ଆଉ ଧିନ୍। ତ ଧା କେମିତି ବାଜିବ ପ୍ରଥମେ ଦେଖିବା। ଦୁଇ ହସ୍ତର ସଂଯୋଗରେ ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିକୁ ସ୍ୟାହି ବା ସୁରର ଉପରେ ହାଲକା ଭାବରେ ରଖିବେ ଏବଂ ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିକୁ କାନିରେ ଆଘାତ କରିବେ। ତା ସହିତ ବାମ ହସ୍ତର ମଧ୍ୟମ ଆଙ୍ଗୁଳିକୁ ସଂଯୋଗ କରିବେ। ତ ଦୁଇଟି ଯାକ ବାଣୀ ଏକା ସାଙ୍ଗରେ ବାଜିବ, ଧା ଧା। ତାପରେ ଆସିବ ଧିନ୍। ଧିନ୍ କେମିତି କରିବା? ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିକୁ ସ୍ୟାହି ଏବଂ ସୁର ଉପରେ ହାଲକା ଭାବରେ ରଖିବା ଏବଂ ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ସୁର ଉପରେ ଯେମିତି ତା ଆଉ ତିନ୍ ଶିଖିଥିଲେ, ସେମିତି ସୁର ଉପରେ ଏମିତି ବାଦନ କରିବା। ଏମିତି ଲଗେଇ ଦେବାନି, ଏମିତି ଷ୍ଟ୍ରୋକ୍ ଦେଇକି ହାତକୁ ଷ୍ଟ୍ରୋକ୍ ଦେଇକି ଫିଙ୍ଗରକୁ ଉଠେଇକି ରଖିବା। ତା ସହିତ ଗ ଧିନ୍, ଇଏ ଥିଲା ଦୁଇ ହସ୍ତର ସଂଯୋଗ, ଦୁଇଟି ବାଣୀ ଧା ଆଉ ଧିନ୍। ତ ବର୍ତ୍ତମାନ ଆମେ ପୁରା 10ଟି ବାଣୀ ବାଦନ କରିବା, ଚାଲନ୍ତୁ ଦେଖିବା। ପ୍ରଥମ ବାଣୀ ହେଲା ତା ବା ନା, ଦ୍ୱିତୀୟ ବାଣୀ ହେଲା ତି ବା ତିନ୍, ତୃତୀୟ ବାଣୀ ହେଲା ତେ ବା ଦେ ବା ଦେତ୍, ତାପରେ ଚତୁର୍ଥ ବାଣୀ ହେଲା ଟେ ବା ରେ, ପଞ୍ଚମ ବାଣୀ ହେଲା ଦିନ୍, ଷଷ୍ଠ ବାଣୀ ହେଲା କ ବା କତ୍, ସପ୍ତମ ବାଣୀ ହେଲା ଗ, ଅଷ୍ଟମ ବାଣୀ ହେଲା ଘ, ନବମ ବାଣୀ ହେଲା ଧା, ଦଶମ ବାଣୀ ହେଲା ଧିନ୍। ଏହି 10ଟି ବର୍ଣ୍ଣ ଆପଣମାନେ ଯେଉଁମାନେ ନୂଆରେ ଶିଖୁଛନ୍ତି ଏହି 10ଟି ବର୍ଣ୍ଣକୁ ଶିଖନ୍ତୁ। 10ଟି ବର୍ଣ୍ଣ ଶିଖିଗଲା ପରେ ତାପରେ ଆମେ ହସ୍ତ ସାଧନ ବୋଲ ଶିଖିବା। ତ ଏହି 10ଟି ବାଣୀ ଏବଂ ତବଲାର ଅଙ୍ଗ ବର୍ଣ୍ଣନା ନୂତନ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଉପକାରରେ ଆସିବ। ଯେଉଁମାନେ କିଛି ବି ଜାଣିନାହାନ୍ତି ତବଲା, ଏହି ଲେସନ୍ଟି ଦେଖନ୍ତୁ। ଦେଖିଲା ପରେ ଆପଣମାନେ ଭଲରେ ଶିଖିପାରିବେ। ଏହି ଲେସନ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏହାକୁ ଧ୍ୟାନ ଦେଇ ଗୋଟିଏ ଗୋଟିଏ ବାଣୀ ଶିଖନ୍ତୁ। ପ୍ରଥମେ ତବଲାର ଅଙ୍ଗ ବର୍ଣ୍ଣନା ଜାଣନ୍ତୁ, ତାପରେ 10ଟି ବାଣୀ ଧୈର୍ଯ୍ୟର ସହିତ ବସିବେ, ମନ ସ୍ଥିର କରିକି ଗୋଟିଏ ଗୋଟିଏ ବାଣୀ ଶିଖିବେ। ଆପଣମାନେ ଯେଉଁମାନେ ନୂଆରେ ଦେଖୁଛନ୍ତି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣମାନଙ୍କର ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆମେ ନେକ୍ସଟ ଭିଡ଼ିଓରେ ହସ୍ତ ସାଧନା ଉପରେ ଶିଖିବା, ଯାହାକି ନୂତନ ଛାତ୍ରମାନଙ୍କ ପାଇଁ ବହୁତ ଉପକାରରେ ଆସିବ। ତ ମଝିରେ ମଝିରେ ଆମେ ଗୀତରେ ବି ଭିଡ଼ିଓ ବନେଇବା ଏବଂ ବେସିକ୍ ଉପରେ ଆମେ ଶିଖିବା। ତ ରହୁଛି, ଜୟ ଜଗନ୍ନାଥ।